ନା ହନା ନାରେ କୁକୁଲା ଥିଲା ବିଲୁଆ ଥିଲା ଆଉ ହଉଛି ବିଲୁଆ ଏ ଯେ ନାଲି ଗୋଟେ ବହୁତ ଛାତି ଥିଲା ସେଗୁଡ଼ାକୁ ଧରିତେ ସତ୍ୟା ଗଲା ସେଇଟା ହଉଛି ସେଇଟା ସେ କୁକୁଡ଼ା ବସା ଥିଲା ସେଇଟା ହଉଛି ଚୁଇ ପଡ଼ିଲା ନାଲି କୁକୁଡ଼ା ହଉଛି ତା ଭିତରେ ଟିକେ ବଡ଼ ବଡ଼ ପଥର ଗଲା ହଉଛି ଫଳ ବଜିଗଲା ଆଉ ହଉଛି ସେମାନେ ମରିଗଲେ ମରିଗଲେ କାହିଁକି ନା ସେ ଜାଣିପାରିଲେନି ତାଙ୍କ ସାମ୍ନା ଗୋଟେ ଗାଲି ଅଛି ଦିଟା ହଉଛି ସେ ମରିଗଲା ଭୂତ କି ଭୂତ ଜାଲ ହଉଛି ତିନି ହାତ ଥିଲେ ସେଇ ଭୂତ ମାନେ ଗଲେ ଜଣେ ତିନି ହାତ ଭୂତ ଜାଲ ଧାଇଲେ ହଉଛି ଥେଲେ ଜାଲ ଧାଇଲେ ମୁଣ୍ଡ ଥିଲା ସେ ଜାଲ ଥେଲେ ପିଛା ଫେଲେଇଲେ ଧାଉଲି ଭିତରେ ସେ ମରିଗଲେ ସବୁ ମରିଗଲେ ସବୁ ଲୋକ ଆଉ ଲୋକ ବି ମରିଗଲେ ଯୋଉ ସେ ଥିଲେ ଏତିକି ଆମ ମାଛୁନି ଏଇଟା ଗିମ୍ବାଳା ସେଟା ମିଳିଗଲା ଗପଟା ହଉଛି ଚାଲିଗଲା ଏତିକି